ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗ୍ରିପାଲିର କପାସିରା ଗ୍ରାମର ଶ୍ରୀ କପିଳେଶ୍ୱର ବାବା ମନ୍ଦିରରେ ବହୁତ ଭିଡ଼ ଲୋକ ଦୂର ଦୂରାନ୍ତରୁ ଆସି ଦର୍ଶନ କରୁଛନ୍ତି। ଏହି ନୂଆବର୍ଷରେ କିଛି ଲୋକ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ତ କିଛି ଲୋକ ମଦ ମାଂସରେ ମାତି ଯାଉଛନ୍ତି। ଭୋଜି ଭାତ ନୂତନ ବର୍ଷ ମନାଉଛନ୍ତି। କିଛି ଲୋକ ଭଗବାନ ନିଜ ନୂଆ ବର୍ଷ କେମିତି ଭଲ ରହିବ ସେଥିପାଇଁ ମନ୍ଦିର ଆସି ଭଗବାନଙ୍କ ଠାରୁ ଆଶୀର୍ବାଦ ମାଗୁଛନ୍ତି। ଏଥିରେ ମନ୍ଦିର ପୂଜାରୀ ଭଲରେ ମନ୍ତ୍ର ପଢ଼ି ପୂଜା କରୁଛନ୍ତି। ଏଠି ପଛରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।